கணட்டிக்கையான வாணி அருணாலி அப்பணியா ସକାଳ ଠାରୁ ମଣିଷ କାହା ମୁହଁ ଚାହିଁଥିଲା କି ଜାଣିଛ ମଦୁଆ ଉପରେ ପଡ଼ିଲେଣି ଆଗରୁଟା ଦିନ ଥିଲା ଗାଈ ଷଣ୍ଡ କୁକୁଡ଼ା ଶିଖିଲି ଦୋକାନ ଆଗରେ ଶୋଉଥିଲେ ଏବେ ଆସି ମଦୁଆ ଶୋଇଲେଣି ଦୋକାନ ଆଗରେ କ'ଣ ତମେ କରିବ ମୁଁ ଭାଇ ସାହୁ ବାବୁ କୋଉଠୁ ଭାଇ ଦୋକାନ ଖୋଲିବି ମୋ ଘର ଆଗରେ ମୁଁ ଶୋଇଛି ତୁ କେବେ ମୋ ଘର ଆଗ ବାର ସାଲାମଟି ଦୋକାନ ଦେଇଛି ଖୋଲା ମୋ ଘର ଆଗ ଯାଉଛୁ ନା ଦେଖିବ ନା ଆଉ କଣ ଆସିବ କ ମାର୍କେଟ ଯାଉଛି କେତେ ଧରିକି ପଳେଇ ଆସିବୁ ସଉଦା ଫିନାଇଲ ଆସିବ ଆଉ ଚିନି ଆସିବ ରହି ତା ମୁଁ ଲେଖି ସାରେ ତାପରେ ଆଉ ଗୁଡ୍ ନାଇଟ୍ ଆସିବ ଆଉ ହରଡ଼ ଡାଲି ଆସିବ ଦେଖିଲୁ ଦେଖିଲୁ ସେ ମସଲା ମସଲି କଣ ସରିଛି ଦେଖିଲୁ ଭାଇନା ଓ ଭାଇନା ପାର୍ଲେଜି ବିସ୍କୁଟ ଗୋଟେ ଆଉ ଚା ପତି ଗୋଟେ ପ୍ୟାକେଟ ଦେବେ ପଇସା ଆଜି ନାହିଁ କାଲି ଦେଇଦେବି ଚାଲ ଚାଲ ଏଠୁ ବାକି ଭାଇ କିଛି ନାହିଁ ଚାଲ ଚପ୍ ଚପ୍ ତୁ କେ ମନା କରିବ କଷ୍ଟମରକୁ ହଁ ତୁ କେ ମନା କରିବୁ ସାହୁ ଭାଇନା ଆମର ଭାରି ବଢିଆ ଲୋକ କଷ୍ଟମର ମନ କଥା ଜାଣିପାରୁଛନ୍ତି ଆଉ ମୁଁ ମନା ଆଚ୍ଛା ଭାଇନା ତମେ ଯୋଉ ସାବୁନ ଦଉଛ ଦଶ ବାର ଦିନ ବି ଯାଉନି ମୋ ସାଙ୍ଗ ଯୋଉ ସାବୁନ ଲଗେଇ ହଉଛି ସେ ଗୋରା ପଡିଗଲାଣି ଆଉ ଖରାପ ଗଲାବେଳକୁ ତା ଦେହ ପୁରା ନାଲି ହେଇଯାଉଛି ସେମିତିକା ଗୋଟେ ସାବୁନ ଦେଖି ଦଉନ ଆରେ ମ୍ୟାଡାମ କୋଟା ଇଟା ଖଣ୍ଡ ଦେଇଦେରେ ଦିନରାତି ଘୋଷ୍ଟବ ସରିବନି ଆଉ ଖରାରେ କଣ ଛାଇରେ ବି ମୁହଁ ନାଲି ଦେଖାଯିବ ଆଉ ମୋ ଦୋକାନରେ ଯେତିକି ବିସ୍କୁଟ ମୂଷା ଖାଉନାହାନ୍ତି ସବୁ ମୋ ଛୁଆଙ୍କୁ ମୁଁ ଦୁଇ ତିନି ବର୍ଷ ହେଲାଣି ଖୁଆଉଛି କିଛି ନାହିଁ ପୁରା ହୃଷ୍ଟପୃଷ୍ଟ ବଢିଆ ଆଉ ତମେ ଦିନ ଅଧେ ଖୁଆଇ ଦେଉଛ ଏମିତି ହେଉଛ ମୁଁ ତ କହୁଛି ତମେ ଆସ କାଲିଠୁ ମୂଷା ଖିଆ ବିସ୍କୁଟ ନିଅ ମୁଁ 4-5 ଟଙ୍କା କମ୍ କରି ତମକୁ ଦେବି ଆଉ ତମେ ଏଗୁଡ଼ା ଆଡ଼ କମ୍ପ୍ଲେନ୍ କରିବାକୁ ଆଇଛ ହ୍ୟାଲୋ ହ୍ୟାଲୋ ଆଚ୍ଛା 12 କେଜି ଏଟା ମନ ମେ ଲଡ୍ଡୁ ଫୁଟା ହଉ ହଉ 15 କେଜି ହଉ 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 ବଡ଼ କଷ୍ଟମରଟା ଦୋକାନ ଯାଇଛି କାଲି ପଠାଇବ 18 କେଜି ଆଚ୍ଛା ହଁ 7 କେଜି ଆରେ ହେ ହେ ରୁହ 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 ସେ ସେ ଛୁଆକୁ ଅପପୃଷ୍ଟି ହେଇଛି ବୁଝିଲ ସେ ମା ଛୁଆ ଟୋଟାଲ ଆଉ 15 ଦିନ ମେଡିକାଲରେ ରହିବି ହାତ ତାରିଖେ ଆଉ କୋଉ ମେଡିକାଲରେ ବୋଧା ହେଇଛି ହଁ ତାଙ୍କ ଘର ଲୋକଙ୍କୁ କହିଦିଅ ମୁଁ ଗୋଟା ପ୍ରେଗନେଣ୍ଟ ଲେଡି ପାଖକୁ ଏଠି ଆଇଛି ଆଚ୍ଛା ଭାଇ ସେ ଯୋଉ ପ୍ରେଗନେଣ୍ଟ ଯୋଉ ଲେଡି ଅଛନ୍ତି ଆପଣଙ୍କ ଆଗ ଭଳି ମୋତେ ଆଡ୍ରେସ୍ ଦେଇଥିଲେ ସାହୁ ଫ୍ରେଣ୍ଡ ଷ୍ଟୋର ତ ଏଇଟା HI 16 ଆଜ୍ଞା କୋଉଠି କଟା ଆଗ ହଳଦିଆ ବିଲ୍ଡିଂଟା ଯାଅ ଥ୍ୟାଙ୍କ ୟୁ ଆଲୋ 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 ତୁ କ'ଣ ମୋରି ଭଳିଆ କାନଫୁଲ କିଣିଛୁ ମାର୍କେଟ ଯାଉଛୁ କି ମୋ ପଛେ ପଛେ ଯାଉଛୁ ସେଇଦିଆ ଦେଖିକି କିଣିଛୁ ନା ନାଇଁ ନାଇଁ ମୁଁ କାଇଁ ତମକୁ ଦେଖି କିଣିବି ଆମ ସିଏ କିଣି ଦେଇଛନ୍ତି ଆଉ ତମ ବେକର ତ ବଢିଆ ହେଇଛି କୋଉଠି କିଣିଲ କି କହିବିନି ତତେ ନ କହ ମୁଁ ରାଗିକି ଦି ଦିନ ନ ଖାଇଲେ ଘରେ ଉଠିଲେ ପଡ଼ିଲେ ସେ ମତେ ଆପେ କିଣିକି ଏମିତି ଡିଜାଇନ ଦେବେ ନ କହ ସେ କଥା ଗୋଟେ କଥା ଜାଣିଛ କଣ କହୁନ ଟିକେ ଯୋଉ ମିଶ୍ର ବାବୁଙ୍କ ଝିଅ ବା କଣ କହିବି କାଲି ଗୋଟେ ଟୋକା ସାଙ୍ଗରେ ଗାଡିରେ ବୁଲୁଥିଲା ଆଜି ଆଉ ଗୋଟେ ଟୋକା ସାଙ୍ଗରେ ଗାଡିରେ ବୁଲୁଛି ଆଜିକାଲି ଝିଅ ପୁଅଙ୍କ କଥା କୁହନି ଆଜିକା ଡେଟ୍ ଝିଅ ପୁଅଙ୍କର ଏଇଗୁଡା ବା ଆଜି ସହିତ କାଲି ତା ସହିତ ଶୁଣ ବା ଯୋଉ ତା ବାପା ବା ଯୋଉ ମିଶ୍ର ବାବୁ ସିଏ ବା ମନ୍ଦିରରେ ମତେ ସଂକ୍ରାନ୍ତି ଦିନ କଣେ କଣେ ଅନଉଥିଲେ ଆଉ ତମ ତମ ସିଏ ସିଏ ବା ମତେ କଣ ଆମର ସିଏ କଣ କହିଲୁ ତୁ ନା ମୁଁ କହୁଥିଲି କି ତମ ସେ ବହୁତ ଭଲ ଆଉ ଆଉ ଜାଣିଛ ଆଉ ଗୋଟେ କଥା ଏଇ ସାହୁ ବାବୁଙ୍କ ଝିଅ ବା
ନା ମୁଁ କଣ କହୁଥିଲି କି ଆମର ତ କିଣା ସରିଲାଣି ଆମେ ଯିବା ଚାଲ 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 ଯିଏ ଯାହା କରୁଛି ଆମର କଣ ଗଲା ଆସୁ ସବୁ କୀଟନାଶକ ଭାଇନା ହଉ ଭାଇନା ସିଗାରେଟ୍ ଗୋଟେ ଦିଅ ହଉ ଦଉଛି ଓ ବାବୁ ଆ ଏଠି କ'ଣ ଟାଣୁଛ ଆ ସିଆର ଯାଇ ଟାଣୁନ ଏଇଠି କିଣିବୁ ଘରେ ଯାଇକି ଟାଣିବୁ ଏଇଠି ତମେ ବିକୁଛ କିଣିବୁ ଏଇଠି ଟାଣିବୁ ବି ଏଇଠି ଆମେ ଆକୁ ହିଁ ବିକୁଛୁ ଆଉ ତା ମାନେ କ'ଣ ଏଇଠି ଷ୍ଟାର୍ଟ ହେଇଯିବ ନା କ'ଣ ମୋ ଆଉ ଭାଇନା କଣ ଖବର ହଁ ଚାଲିଛି ସବୁ ଆଉ ଚାଉଳ କଣ ଅଛି ଚାଉଳ ଅରୁଆ ନେବେ ନା ଉଷୁନା ଅରୁଆ କି କି କମ୍ପାନୀ ରଖିଛ କୁହ ଆଉ ଉଷୁନା କଣ ରଖିଛ କୁହ ଆ ବହୁତ ଭେରାଇଟି ଅଛି କେତେ ନା କହିବି ଲଲାଟ ଝିଲି ମସୁରୀ ଜିରା ରାଇସ୍ ମିଲିକେଟ୍ ଲସ୍କରି କେତେ ଭେରାଇଟି ଅଛି କୋଉଟା ନବ ସିନା କହିଲେ ମୁଁ ଦେବି ଛାଡ଼ମ ଡିଟର୍ଜେଣ୍ଟ ପାଉଡର କୋଉ କୋଉ କମ୍ପାନୀ ରଖିଛ ଟିକେ କହୁନ ଆ ସିଏ କଣ ସର୍ପ ଏକ୍ସିଲ୍ ଅଛି ଉଇଲ୍ ଅଛି ନିର୍ମା ଅଛି କଣଟା ନବ ସିନା କହିଲେ ହବ ଖାଲି ବିସ୍କୁଟ କୋଉ କୋଉ କମ୍ପାନୀ ଅଛି କହିଲ ଟିକେ କଣ ନବ କହୁନା ଖାଲି ଗୋଟା ମୁଣ୍ଡରୁ ଆସିକି ପଚାରି ଯାଉଛ ଏଇଟା କେତେ ସେଇଟା କେତେ ସେଇଟା କେତେ ଆରେ ଭାଇ କୋଉଟା ନବ ସିନା କହିଲେ ମୁଁ ଦେବି ତମକୁ ନା ମୋର କିଛି ନବାର ନାହିଁ ବସ୍କୁ ଅପେକ୍ଷା କରିଥିଲି ତ ବସ୍ଟା ଟିକେ 10 ମିନିଟ୍ ଡେରିରେ ଆସିବ ମୁଁ ଏଇ ଖାଲିଟାରେ କାହିଁ ଛିଡ଼ା ହେବି ଭାଇଙ୍କ ସହିତ ଟିକେ ଟାଇମ୍ ପାସ୍ କରିଦବା ଆଉ କାଇଁ ନମ୍ବରଟା ନେଇଯାଉନ ଆ ଭିଡିଓ କଲ୍ରେ ସଉଦା ଦିଆ ନିଆ ହବ ଆ ଏଇ ମାଇକ୍ରେ ମୁଁ ସ୍କ୍ରିନ୍ ଟଚ୍ ଫୋନ୍ ଦେଇକି ବଡ଼ ଭୁଲ କଲି ହଁ ମଣିଷ ସିଆଡ଼େ ଅଫି ଯିବ ନା ୟାକୁ ଜଗିବ ହଁ ଚାଲ ଏଇଠୁ ଚାଲ ଏଇଠୁ ଚାଲ ଚାଲ ରଙ୍ଗ ତଲେ ମିଠା ମିଠା ଭାଉଜ ପ୍ରେମ ମିଠା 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 ଭାଉଜ ପ୍ରେମ ମିଠା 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 ବାବୁ ଆର ମାସଠୁ 2000 ଦରମା ବଢେଇ ଦେବେ ଆଉ ଗୋଟେ ସ୍ମାର୍ଟଫୋନ୍ ଦେବେ ମୁଁ ଚାଟିଂ କରିବି ଆଉ ଗୋଟେ ବାଇକ୍ ଦେବେ ସ୍ପ୍ଲେଣ୍ଡର ପ୍ଲସ୍ ମୁଁ ଗାଁ ଆଡ଼େ ଯିବା ଆସିବା କରିବି ତୋର ମୁଁ ଆର ମାସଠୁ ତୋର ଦରମା ମୁଁ 2000-5000 ଟଙ୍କା ବଢେଇଦେବି ଆଉ ଯୋଉ ସ୍ମାର୍ଟଫୋନ୍ କହୁଛୁ ସେଟା ଟାବଲେଟ୍ ଦେଇଦେବି ବସିକି ଗେମ୍ ଖେଳିବୁ ଚାଟ୍ କରିବୁ ହଁ ଆଉ ଯୋଉ ସ୍ପ୍ଲେଣ୍ଡର ପ୍ଲସ୍ କହୁଛୁ ସେଟା କ'ଣ ତତେ ମାନିବ ବାପାଜୀ ଗାଡ଼ି ଦେଇଦେବି ବସିକି ବଜାର ଉପରେ କିଣିକି ନେଇ ବୁଲିବୁ କହିଲା କ'ଣ ମୋତେ ଦରମା ବଢେଇ ଦିଅ ଗାଡ଼ି ଦେଇଦିଅ ଘୋଡ଼ା ଦେଇଦିଅ ମୋବାଇଲ୍ ଦେଇଦିଅ କାମ ଏଇଟା ଦେଖା ନାହିଁ କଷ୍ଟମର ଲୁଣ ମାଗିଲେ ଚିନି ଆଣି ଦେଉଛୁ ଝାଡ଼ା ଯାଉଛୁ ଘଣ୍ଟାଏ ଖାଇବାକୁ ଯାଉଛୁ ଘଣ୍ଟାଏ ଖାଉଛୁ ନା କ'ଣ କରୁଛୁ ବା ଅଧା ଦିନ ଯାଉଛୁ ଗାଁକୁ ମୁଁ ଏତେ ହଇରାଣ ହେଉଛି ଏକୁଟିଆ ଚୁପଚାପ କାମ କର ଏଠି ଅତି ଗୋଟାଏ ମାନେ ଏଇଟା ଧର କ'ଣ ଡାକୁଛ ମୁଁ ଏଇଟା ଧର କ'ଣ ଡାକୁଛ ଭୋକୁଛ ମୁଁ ବା କୁକୁରା ଭୋକିବି ହଁ ତମେ ଖାଲି ଦୋକାନଟା କରିଦେଇଛ କାହାକୁ କେମିତି ସମ୍ମାନ ଦିଆଯାଏ ତମେ ସେଟା ଜାଣିନ ମୁଁ କହିଲି ଡାକୁଛ କଷ୍ଟମରକୁ ମୁଁ କାଇଁ କୁକୁର କହିବୁ କଷ୍ଟମର ଆମ ମନେ ପାଇଁ ଠାକୁର ଭାକୁର ବାବୁ ଏ କାଲାଟା ଆରେ ଭାଇ ମୁଁ ଯଦି ଖାଏ ରୋହି ଆଉ ଇଲିଶି ଖାଏ ଭାକୁର ମୋ ଦ୍ୱାରା ଯିବନି ଆରେ ଭାଇ କଣ ମାରିବ ନା କଣ ଗରିବ ଆରେ ଭାଇ ଆଜିକାଲି ଦୁନିଆରେ କିଏ ଗରିବ ନୁହଁ ସମସ୍ତ ଗରିବ ତୋ ଗୋଡ଼ ହାତ ଧରୁଛି ତୁ ଏଠୁ ପଳା ଶଳା ତୋ ବାପା ଶଳା ତୋ ଚଉଦ ପୁରୁଷ ଶଳା ତୋ ସପ୍ତ ପୁରୁଷ ଶଳା ମତେ ଶଳା କହୁଛୁ ଶଳା ଶଳା ମତେ କହୁଛୁ ଶଳା ଆରେ ଭାଇ ମୁଁ କହିଲି କଣ ନବ ନବ କଣ ନବ ଓ ନେବି ସେଇ କଥାଟା କହୁନା ମତେ ଗୋଟେ ସୁଜି ଦିଅ ସୁଜି କିଲେ ଦିଅ ସୁଜି ଦେ ସୁଜି ଦେ ସେ ଯାଉ ସୁଜି ଦେ ଆଉ କଣ ନବ ଆଉ କଣ ନବ ଉପମା ବଘାରିବା ପାଇଁ କଣ ଗୋଟେ ଦେଲ ତେଲ ନବ ନା କିଏ ରାମ ରାମ ରେ ଭାଇ ଭାଇ ତମ ବାରମ୍ବାର କହୁଛୁ ସଦିବନି ଆରେ ଭାଇ ଘିଅ ଘିଅ ସଦୁଛୁ କଣ ସଦୁଛୁ କଣ ଇଏ ନିଅ ତମ ଘିଅ ତା ସହିତ ଫ୍ରି କ୍ରିମ ନିଭିଆ ଘିଅ ସାଙ୍ଗରେ ଆଜ୍ଞା କ୍ରିମଟା ଫ୍ରି ନିଭିଆ ନିଭିଆ ଆଜ୍ଞା
ତମ ପିଲାଙ୍କୁ ଗୋଟେ ଭଦ୍ରାମି ଶିଖ ଆଉ ତମକୁ କଣ କହୁଛି ମ ତମେ ତ ମହାନ ଅଭଦ୍ର ଠିକ ତୋର ମୁଁ ଆସିବାର ଏଠି ଭୁଲ ଥିଲା ମୁଁ ମାନେ ମୋ ଉପମା ଖାଇବିନି ଭାଇ ପୁଣି ନୂଆ ନୂଆ ଭଲ ପାଇବା ଭଲ ପାଇ ସବୁ ଭୁଲିବା କୁହ ପ୍ରିୟା କେମିତି ଲାଗୁଛି କଣ ନବ ନବ ନା କଣ ଏ ଦଶମ ପୁଅ ମହାନ୍ତିଆ ବୁଝିବ ନା କଣ ହ୍ୟାଲୋ ଏ ମହାନ୍ତିଆ ବୁଝିବ ଏଇ ହ୍ୟାଲୋ କଣ କଣ ନବୁ କିଲୋ ଏଇ କହୁଥିଲେ ସେଟିଂ ହେଇଗଲାଣି ଆ ଇଏ ଦୋକାନଟା ମୋର ପାର୍କ ଗାଇବି ସେଇଲିଣି ଆଉ ଆରେ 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 ଏ ପତ୍ରଙ୍ଗୀ ତଳା ହେଲେ ପତ୍ରଙ୍ଗୀ ତଳା ହେଲେ ପତ୍ରଙ୍ଗୀ ତଳା ହେଲେ ସହରଟା ପାଲା ଚଲୁଛି ବେପାର ପତ୍ର ନାହିଁ ଇଏଟା ଆସି ପ୍ରେମ ଜମେଇଲେ ନମସ୍କାର ଏତେ ଦିନ ପରେ ମନେ ପଡ଼ିଲା ଓହୋ ହୋ ଝିଅ ବାହାଘର ଆଚ୍ଛା ହଁ ହଁ କିଛି ଏଇ ତ ଆମର ଓଡ଼ିଆ ଘର ପରମ୍ପରା ବାର ବ୍ୟବହାର ଏଇ ଯାନିଯାତ୍ରାରେ ତ ଆମର ଖୁସି ହେଉ କ'ଣ ଆଉ ସାହୁ ବାବୁ କେମିତି ଅଛନ୍ତି ଆରେ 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 ବିଶାଳ ବାବୁ କୁହନ୍ତୁ କୁହନ୍ତୁ ରଖୁଛି ଆଜ୍ଞା ହଁ ମାନେ ଲଙ୍କା ଶୁଖିକି ଜଳି ପଡ଼ିଲାଣି କିନ୍ତୁ ରାଗ କମି ନାହିଁ ହ୍ୟାଲୋ ମାନସ ଆରେ କାଲି କଲେଜ ଛୁଟି ହବ ସାର୍ କହିଲେ ଅନଲାଇନ୍ ଏକ୍ଜାମ୍ ଦେବେ ଏଇଟାକୁ ରଖ କୁଆଡ଼େ କ'ଣ କରିବା ମୋତେ କିଛି କ'ଣ କରିବା ଯାହା ଦଉଛ ଦିଅ କ୍ୟାଣ୍ଡେଲ ଦେଇଦିଅ କ୍ୟାଣ୍ଡେଲ ଦେଇଦିଅ କ୍ୟାଣ୍ଡେଲ ଦେଇଦିଅ ଯିବା କାଲି ସକାଳେ ହେଲା ଏ ସାମୌସା ଏଇଟା ହାପି ଟେନ୍ ଦେଲ ଆରେ ବାପା ଆ ଇଆଡ଼େ କୁଆଡ଼େ ନାଇଁ କ୍ୟାଣ୍ଡେଲ ନ ଗାଇଥିଲି ତ କ୍ୟାଣ୍ଡେଲ କ୍ୟାଣ୍ଡେଲ କ'ଣ ହବ ବା ଲାଇନ୍ କଟି ଯାଇଥିଲା ତ ବାପା ଏ ଛୋଟ ବାଲା ଭିଡ଼କୁ ନୁହଁ ଯଦି ପାରୁଛ ଲମ୍ବା ଆଉ ଟିକେ ମୋଟା ବାଲା ନିଅ ପୁରା ପରଫେକ୍ଟ